ମୟୂରଭଞ୍ଜରେ ବନ୍ୟା ପରେ ବଢ଼ିଛି ଦୁର୍ଦ୍ଦଶା। ମାଟିରେ ମିଶିଛି କଚ୍ଚା ଘର, ବିଭିନ୍ନ ଗାଁକୁ ସଂଯୋଗ କରୁଥିବା ରାସ୍ତା ଧୋଇ ଯାଇଛି, ଏକର ଏକର ଜମିରେ ମାଡ଼ି ଯାଇଛି ବାଲିଚର। ପକ୍କା ଘର ସତ, ଏହି ଦୃଶ୍ୟ ବୟାନ କରୁଛି ପକ୍କା ଘରର ବାସ୍ତବତା। ଦେଖନ୍ତୁ କିଭଳି ବନ୍ୟାରେ ନିଶ୍ଚିହ୍ନ ହୋଇଛି ଗାଁ, ବନ୍ୟା ପାଣିରେ ଧୋଇ ଯାଇଛି ଘର। ଏହି ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର। ଲଗାଣ ବର୍ଷାରେ ଜମ୍ଭୀରା ଓ ମରୁଡ଼ି ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ବନ୍ୟା ଜଳ ଫଳରେ ତଳି ଅଞ୍ଚଳ ବୁଡ଼ି ରହିଥିଲା। ମରୋଡ଼ା ରାସଗୋବିନ୍ଦପୁର ଓ ଶୁଳିଆପଦା ବ୍ଲକର ପାଖାପାଖି 50 ଗାଁରେ ପଶିଥିଲା ପାଣି। ହଠାତ୍ ତ ବନି ଆସିଲା, କିଛି କାଢ଼ି ପାରିଲୁନି, ପାଣି ଘରେ ଭିତରେ ରହିଲୁ। ଆଉ ବହୁତ କଷ୍ଟରେ ଘର ବି ତିଆରି ହେଲୁ, ଘରେ ବି ଭାଙ୍ଗିଗଲା। ମାନେ ସରକାର ସାହାଯ୍ୟ କିଛି ବି ପାଉନି, ଘରଟିଏ ବି ଆମେ ବର୍ଷ ବର୍ଷ ରହୁଛେ, ବୁଟ ଦଉଛନ୍ତି ଘର ଗୋଟେ, କେହି ଆମ ପାଇଁ କେହି ଶୁଣୁନାହାନ୍ତି। ବନ୍ୟା ପାଣି କମିଛି, କିନ୍ତୁ କମିନି ଦୁର୍ଦ୍ଦଶା। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ନଦୀକୂଳିଆ ଗାଁଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏକର ଏକର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି, ଅନେକ ଲୋକେ ହରାଇଛନ୍ତି ଚାଷ ଜମି। ବନ୍ୟା ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି ଘର କରଣା, କାହାର ଘର ଭାସୁଛି ତ କାହାର ଜିନିଷପତ୍ର ଭାସୁଛି। ରାସଗୋବିନ୍ଦପୁର ବ୍ଲକ ରାଘୁଆପୁର ପଞ୍ଚାୟତର ଏକତାଳି, ସାତଶଗଡ଼ିଆ, ପଟାଗାଡ଼ିଆ, ଭୈରବୀ ଆଦି ଗାଁ ସମେତ ମରୋଡ଼ା ବ୍ଲକ ଅଧୀନରେ ଥିବା ଅନେକ ଗାଁ ଜଳବନ୍ଦୀରେ ରହିଛି। ସବୁଠୁ ଦୁଃଖର କଥା ଲାଗୁଛି, ମୟୂରଭଞ୍ଜ ଜିଲ୍ଲାରେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ଥିଲା ପରେ ବହୁ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଦେଇଛନ୍ତି। ତ ମୋର ଆଜି ଏ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ଅଛି, ସେ ଘର ଯାଉଛି କୁଆଡ଼େ? ସରକାର ନିଜେ ନିଦ୍ରାବିହୀନ ହେଇକି ଶୋଇ ରହିଛନ୍ତି, ସରକାର ତ ତାଙ୍କ ଇଏରେ ବ୍ୟସ୍ତ ରହିଛନ୍ତି। ଏତେ କ୍ଷୟକ୍ଷତି ହେଲା ପରେ ମଧ୍ୟ ବାରମ୍ବାର ବନ୍ୟା, ଟିକିଏ ଏଠି ଯେତିକି ବର୍ଷା ହେଲା ଏ ବର୍ଷାରେ ଏ ବନ୍ୟା ହେବା କଥା ନୁହେଁ, ଏ ବନ୍ୟା ଆଜି କାହିଁକି ଏଠି ହେଇଛି, ଆ ପାଇଁ ଦାୟୀ କିଏ? କିଛି ଗୋଟେ ମ୍ୟାନେଜମେଣ୍ଟ ଠିକ ନାହିଁ, ଲୋକ ପାଇଁ କିଛି ସରକାର ସୁବିଧା କରୁନାହିଁ। ବର୍ତ୍ତମାନ ସୁଦ୍ଧା ସରକାର ଖାଲି ଟିମ୍ ଟିଭି ବଜାଉଛି, ଏଟା କଲି ସେଟା କଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଲୋକ ପାଖକୁ ପହଞ୍ଚି ପାରିନି, ଲୋକର କୌଣସି ଅସୁବିଧା ସୁବିଧା କିଛି କରୁନାହାନ୍ତି। କିଏ ଜଣେ ଆସୁଛୁ ଗାଡ଼ିରେ ସିଧା ସଡ଼କ ଉପରେ ସିଧା ପଳେଇ ଯାଉଛୁ, ତା ଘରେ ପୋଷୁନି, ତାର କି ଅସୁବିଧା ହେଇଛି ନ ହେଇଛି ଟୋଟାଲ କିଛି ବୁଝୁନା। ସ୍ଲୋଗାନରେ ସୀମିତ ରହିଛି ପକ୍କା ଘରର ସତ, ବାସ ହରାଇ ମୁଣ୍ଡରେ ହାତ ଦେଇଛନ୍ତି ବିପନ୍ନ। ମୟୂରଭଞ୍ଜ ମରୋଡ଼ାରୁ ଦୀପକ କୁମାର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।